ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି channel Jyoti and Jeet blogs and health ଟିପ୍ସକୁ। ଆଜିର ବିଷୟ ହେଉଛି ଆମର ମୁଣ୍ଡବିନ୍ଧା ସମ୍ବନ୍ଧୀୟ ବିଷୟରେ, ଯେମିତି ନାକରୁ ବ୍ଲଡ଼ ବୋହିବା, ମୁଣ୍ଡ ବିନ୍ଧିବା, ମାଇଗ୍ରେନ୍, ଅର୍ଦ୍ଧକପାଳି, ଏ ବିଭିନ୍ନ ପ୍ରକାର ମୁଣ୍ଡବିନ୍ଧା ଉପରେ ଆମେ ଆଜି କଥା ହେବା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ, ଆଜିକାଲି ସମୟରେ ମୁଣ୍ଡବିନ୍ଧା ହେଉଛି ଗୋଟେ କମନ୍ ରୋଗ ହେଇଗଲାଣି। ଗୋଟେ ସାଧାରଣ ରୋଗ ହିସାବରେ ମୁଣ୍ଡବିନ୍ଧା ବି ଗଣାଗଲାଣି, ଯାହା କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଣ୍ଡବିନ୍ଧା ପାଇଁ ସର୍ବୋତ୍ତମ ଔଷଧ ଆପଣଙ୍କ ଘରେ ହିଁ ଅଛି, ତାହା ହେଉଛି ଦେଶୀ ଗାଈର ଘିଅ। ଗୋଟେ ଚାମଚରେ ଦେଶୀ ଗାଈର ଘିଅ କିଛି ନିଅନ୍ତୁ, ତାକୁ ଗରମ କରନ୍ତୁ। ଗରମ ହୋଇ ଥଣ୍ଡା ହେଲା ପରେ, ଥଣ୍ଡା ମାନେ ଉଷୁମ ଥିବ, ନଖ ଉଷୁମ ଥିବ, ସେଇ ସମୟରେ ଆପଣ ଶୋଇଲା ପୂର୍ବରୁ 1ରୁ 2 ବୁନ୍ଦା ଯଦି ଆପଣ 2ଟା ନାକରେ ଏପଟ ସେପଟ କରି ପକାଇ ଶୋଉଛନ୍ତି, ତାହେଲେ ମୁଣ୍ଡ ବିନ୍ଧା ପାଇଁ, ବିଭିନ୍ନ ରୋଗ ପାଇଁ, ବହୁତ ମୁଣ୍ଡର ସମ୍ବନ୍ଧୀୟ ରୋଗ ପାଇଁ ବହୁତ କାମ ଦେବ। ଆଉ ଏହା 15ରୁ 20 ମିନିଟ୍ ଭିତରେ ଆପଣଙ୍କ ମୁଣ୍ଡ ବିନ୍ଧା ବନ୍ଦ କରାଇଦେବ। ଏବଂ ରାତିରେ ଶୋଇବା ସମୟରେ ଏହା ଆପଣଙ୍କୁ କରିବାକୁ ପଡ଼ିବ। ଏହି ଗାଈ ଘିଅର ଅନେକ ଲାଭ ଅଛି। ଏହା ନାକରୁ ରକ୍ତସ୍ରାବ ଭଳି ବହୁତ ଖରାପ ରୋଗକୁ ସେ ଭଲ କରେ, ଯାହାକୁ ନାକର ରକ୍ତସ୍ରାବ ବୋଲି କୁହାଯାଏ। ଯଦି ଜଣେ ବ୍ୟକ୍ତି ଛିଙ୍କିବାକୁ ଲାଗେ, ବାର ବାର ଛିଙ୍କୁଥାଏ, କିମ୍ବା ସେ ବ୍ୟକ୍ତିର ନାକରୁ ଯଦି ପାଣି ବାହାରୁଛି, ତେବେ ଏହା ଏଥିପାଇଁ ବୋଧେ ବହୁତ ଭଲ ଔଷଧ, ଦେଶୀ ଗାଈର ଘିଅ। ଯଦି କାହା ନାକରେ ହାଡ଼ ବଢ଼ିଯାଇଛି, ଏଇ ଦେଶୀ ଗାଈର ଘିଅ ସେ ରୋଗ ପାଇଁ ସର୍ବୋତ୍ତମ ଔଷଧ। ଯଦି କାହାର ସାଇନସ୍ ପ୍ରୋବ୍ଲେମ୍ ରହୁଛି, ଏଇ ଔଷଧ ବି ସେ ରୋଗୀ ପାଇଁ ବହୁତ ଭଲ କାମ କରେ। ଯଦି କାହାକୁ ଇସ୍ତମୋପ୍ଲେଜିଆ ହୁଏ, ଯେଉଁଥିରେ ତାଙ୍କୁ ଥଣ୍ଡା ଏବଂ କାଶ ଲାଗି ରହିଥାଏ, ତେବେ ଏଇ ଦେଶୀ ଗାଈର ଘିଅ 2 ଦିନ ମଧ୍ୟରେ ମଧ୍ୟ ଭଲ କରିଦେଇପାରେ। ଯଦି କାହାକୁ ରାତିରେ ଶୋଇବା ପରେ ପାଟିରୁ କିମ୍ବା ନାକରୁ ଶବ୍ଦ ବାହାରେ, ତାକୁ ଘୁଗୁଡ଼ି ବୋଲି କହନ୍ତି, ଏଇ ଔଷଧ ମଧ୍ୟ ସେଇ ବ୍ୟକ୍ତି ପାଇଁ ବହୁତ କାମ କରେ। ତେବେ ଦର୍ଶକ ବନ୍ଧୁ, ଏଇ ଦୁନିଆରେ ସବୁଠାରୁ ଖରାପ ରୋଗ ହେଉଛି ବ୍ରେନ୍ ଷ୍ଟ୍ରୋକ୍, ମସ୍ତିଷ୍କରୁ ରକ୍ତସ୍ରାବ, ପକ୍ଷାଘାତ ଭଳି ବଡ଼ ବଡ଼ ରୋଗ ମଧ୍ୟ ଏଇ ଔଷଧ ସେ ରୋଗ ପାଇଁ ସର୍ବୋତ୍ତମ ଔଷଧ। ଦେଶୀ ଗାଈର ଘିଅ ଯେଉଁମାନେ କି ଯେଉଁମାନଙ୍କର ମସ୍ତିଷ୍କରେ ରକ୍ତସ୍ରାବ କିମ୍ବା ପକ୍ଷାଘାତ ଭଳି ରୋଗ ଅଛି, ସେଇ ବ୍ୟକ୍ତିମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 2 ଡ୍ରପ୍ ଉଷୁମ ଘିଅ ଯଦି ନାକରେ ପକାଇ ଶୋଉଛନ୍ତି, ତାହା ମଧ୍ୟ 4ରୁ 6 ମାସ କିମ୍ବା 8 ମାସ ଭିତରେ ଏଇ ରୋଗ ତୁରନ୍ତ ଭଲ କରିଥାଏ। ଏହି ପ୍ରୋସେସ୍ରେ କିମ୍ବା ଏଥିରେ ଟିକେ ସମୟ ଲାଗିବ, କିନ୍ତୁ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ତେବେ ଆଜିକାଲି ସ୍କୁଲ କିମ୍ବା କଲେଜର ପିଲାମାନେ ମଧ୍ୟ କିଛିଟା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କି କିଛିଟା ସମସ୍ୟା ତାଙ୍କୁ ବି ଉପୁଜୁଛି। କାହିଁକିନା ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ଜିନିଷ ରଖୁଛନ୍ତି, ତାଙ୍କର ପ୍ରାୟ ମନେ ରହୁନି। ଯଦି ଆପଣ ଏଇ ଘିଅ ଗୋଟେ ଗୋଟେ ଡ୍ରପ୍ ଯେଉଁ ନାକରେ ପକାଉଛନ୍ତି, ତାଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ମୁଣ୍ଡର ମସ୍ତିଷ୍କ ଆକ୍ଟିଭ୍ ହେଇକି ରହିବ। ତେବେ ଏ ଘିଅଟା ହେଉଛି ସବୁଠାରୁ ସର୍ବୋତ୍ତମ ଔଷଧି ଭାବେ ଆୟୁର୍ବେଦିକରେ ଲେଖା ଅଛି। ଆଉ ମଧ୍ୟ ଘିଅ ଯେତେ ପୁରୁଣା ହେବ, ତା'ର ସେତେ ଔଷଧ ଗୁଣ କ୍ରିଏଟ୍ ହେବ, ଉପୁଜିବ। କାହିଁକି ନା ଘିଅ, ଦେଶୀ ଗାଈର ଘିଅ କେବେ ଖରାପ ହୁଏନି। ଜର୍ସି ଗାଈ ଟୋଟାଲ୍ ଚଳିବନି, ଓନ୍ଲି ଦେଶୀ ଗାଈର ଘିଅ ଯେତେ ପୁରୁଣା ହେବ, ସେତେ ତା'ର ମେଡ଼ିସିନ ଗୁଣ ସେ ବାହାର କରିବ। ଆଉ ମଧ୍ୟ ଜାଣିଥାନ୍ତୁ, ଓନ୍ଲି ଦେଶୀ ଗାଈ, ଦେଶୀ ଗୋମାତା, ଜର୍ସି ଗାଈର କ୍ଷୀର କୌଣସି କାମରେ ଲାଗିବନି। ଆଉ ନାକ କର୍କଟ, ଯାହାକୁ ନାକ କ୍ୟାନ୍ସର ବୋଲି କହନ୍ତି, ସେଇଭଳିଆ ରୋଗକୁ ଭଲ କରିବାର ଦେଶୀ ଗାଈର ଘିଅ ସର୍ବୋତ୍ତମ ଔଷଧ ଗୁଣ ସେ ରଖିଛି। ଯାହାକୁ ନାକର କର୍କଟ ହେଇଥିବ, ନାକ କ୍ୟାନ୍ସର ହେଇଥିବ, ସେଇଭଳିଆ ଷ୍ଟେଜ୍ରେ ଦେଶୀ ଗାଈର ଘିଅ ବି ଭଲ କରିବାର କାପାସିଟି ସେ ରଖିଛି। ଯାହାକୁ ମାଇଗ୍ରେନ୍ ହେଇଥିବ, ଅର୍ଦ୍ଧକପାଳି ରୋଗ, ସେ ରୋଗ ବି ଭଲ ହେବ। ଏମିତି ମୁଣ୍ଡ ସମ୍ବନ୍ଧୀୟ ବିଭିନ୍ନ ରୋଗ ଯେଉଁ ଥାଏ, ଗୋଟେ ମାତ୍ର ମେଡ଼ିସିନ ସେ ହେଲା ଦେଶୀ ଗାଈର ଘିଅ। ତା ଦ୍ୱାରା ହିଁ ସବୁ ରୋଗ ହିଁ ଭଲ ହୋଇପାରିବ। କେମିତି କ'ଣ ଆପଣ ଆକୁ ୟୁଜ୍ କରିବେ, ଏଇଟା ବି ମୁଁ କହିଛି ପ୍ରଥମରୁ। ପ୍ରଥମେ ବୟସ ନେଇକରି ଆପଣ ପକାଇବେ। ଯଦି ଛୋଟ ପିଲା ଅଛନ୍ତି, ଛୋଟ ପିଲାକୁ ଗୋଟେ ଗୋଟେ ଡ୍ରପ୍, ମିଡ଼ିଲ୍ ଲୋକଙ୍କୁ, ମଧ୍ୟମ ଶ୍ରେଣୀର ଲୋକ, ମଧ୍ୟମ ବୟସର ଲୋକ 20ରୁ 35 କି 40 ଏଇଭଳିଆ ବୟସର 2 2 ଡ୍ରପ୍ ନାକରେ, ଆଉ ବୟସ୍କ ଲୋକକୁ 3 3 ଡ୍ରପ୍। ଯାହାକୁ ବ୍ରେନ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଛି କିମ୍ବା ମସ୍ତିଷ୍କ ରକ୍ତସ୍ରାବ ହୋଇଛି, ପକ୍ଷାଘାତ ହୋଇଛି, ଏଇଭଳିଆ ଲୋକମାନଙ୍କୁ 3 3 ଡ୍ରପ୍ ପକାଇବେ ଆପଣ। ଏପଟ ନାକ 3, ସେପଟ ନାକ 3 3 ଡ୍ରପ୍ ଆପଣ ଘିଅ ପକାଇ ପାରିବେ। ସେ ହେଉଛି ରାତିରେ ଶୋଇଲା ପୂର୍ବରୁ। ଆଉ ମଧ୍ୟ ତାକୁ ଗରମ ଗୋଟେ ଚାମଚରେ ଆପଣ ଘିଅ ନେବେ, ତାକୁ ଉଷୁମ କରିବେ, ଗରମ କରିବେ। ଗରମ ହୋଇସାରିଲା ପରେ ଆପଣ ଆଗେ ଛୁଇଁବେ ଘିଅକୁ କେତେ ଗରମ ଅଛି। ଶୋଉଥିବା ଘିଅ, ନଖ ଉଷୁମ ଘିଅ ଆପଣ ମୁଣ୍ଡରେ ତକିଆଟି କାଢ଼ିକିରି ମୁଣ୍ଡକୁ ଉପରୁ ଟେକି 2 2 ଡ୍ରପ୍, 2 2 ଡ୍ରପ୍, 2 ଡ୍ରପ୍। ଆପଣ ଯଦି ଆକୁ ରେଗୁଲାର ପକାଉଛନ୍ତି, 3 ମାସ ପକାଇବେ, ଗୋଟେ ସପ୍ତାହ ଗ୍ୟାପ୍ କରିବେ, ପୁଣି 3 ମାସ ପକାଇବେ। ଆପଣ ଏମିତି ଆପଣ ଯଦି ସର୍କଲ୍ ଟାଇପ୍ର ଆପଣ ପକାଉଛନ୍ତି, 3 ମାସ ପକାଇବେ, ଗୋଟେ ସପ୍ତାହ ଗ୍ୟାପ୍, ପୁଣି 3 ମାସ ପକାଉଛନ୍ତି, ରେଗୁଲାର ଟାଇମ୍ରେ ଯଦି ପକାଉଛନ୍ତି, ସବୁଠାରୁ ବଡ଼ ବିପଦ ଯଦି ଆସୁଥିବ ଆପଣଙ୍କ ବ୍ରେନ୍ ସମ୍ବନ୍ଧୀୟ, ସେ କଟିଯିବ। ଆପଣଙ୍କର ଦେଶୀ ଗାଈର ଘିଅ ହିଁ ଜୀବନ ବଞ୍ଚେଇ ଦେବ। ଏଇଟା ଛୋଟ ମେଡ଼ିସିନ ନାହିଁ, ମୁଁ ଛୋଟ ମେଡ଼ିସିନ ଆକାରରେ ମୁଁ ଆପଣଙ୍କୁ କହିଦେଉଛି, କିନ୍ତୁ ଏହାର ଗୁଣ ବହୁତ ଭ୍ୟାଲୁ, ବହୁତ ବଡ଼ ଗୁଣ ଅଛି। ବଡ଼ ବଡ଼ ରୋଗକୁ ବି ସେ ଭଲ କରିପାରିବ। କିନ୍ତୁ ଆପଣ ନିୟମିତ ଭାବରେ ଆକୁ ନାକରେ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ସମ୍ବନ୍ଧୀୟ ରୋଗ ସବୁ ଭଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ହିନ୍ଦ।